ଧର୍ମ ଆଉ ଅଧର୍ମର ଯୁଦ୍ଧ ହେଉଛି ମହାଭାରତ। ଦୀର୍ଘ 18 ଦିନର ଯୁଦ୍ଧରେ କେତେ ଯେ ପ୍ରାଣହାନି ହୋଇଥିଲା, ଭୂମି ରକ୍ତରଞ୍ଜିତ ହୋଇଥିଲା, କିଏ କେତେ ନିଜ ଜ୍ଞାତିଜନକୁ ହରାଇଥିଲେ ତା'ର କଳନା ହିଁ ନାହିଁ। ମହାଭାରତର ଏହି ଯୁଦ୍ଧରେ ଏକ ବିରଳ ଚରିତ୍ର ହେଉଛନ୍ତି ପିତାମହ ଭୀଷ୍ମ। ମହାଭାରତରେ ଯେତେ ବି ଯୋଦ୍ଧା ଅଂଶଗ୍ରହଣ କରିଥିଲେ ମଧ୍ୟ କେହି ବି ପିତାମହ ଭୀଷ୍ମଙ୍କ ସମକକ୍ଷ ନଥିଲେ। ମହାଭାରତରେ ବିରଳ ଯୋଦ୍ଧାଙ୍କୁ ପ୍ରାପ୍ତ ହୋଇଥିଲା ଶରଶଯ୍ୟା। କେଉଁ କାରଣରୁ ମହାଯୋଦ୍ଧା ଭୀଷ୍ମକୁ ଶରେ ଶୋଇବାକୁ ପଡ଼ିଥିଲା, ତା'ର କାରଣ ଦ୍ୱାରିକାନାଥ କୃଷ୍ଣ ପିତାମହଙ୍କ ନିକଟରେ ବଖାଣିଛନ୍ତି। ମହାଭାରତ ସମ୍ବନ୍ଧୀୟ ଏହି ଭିଡ଼ିଓଟିକୁ ଉପସ୍ଥାପନ କରିବା ପୂର୍ବରୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲ୍ ଏକାଡେମୀରେ ସ୍ୱାଗତମ କରୁଛୁ। ଧର୍ମ ଓ ପୌରାଣିକ କଥାବସ୍ତୁ ସହ ଯୋଡ଼ି ରହିବାକୁ ଦେଖୁଥାନ୍ତୁ ଆପଣମାନଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲ୍ ଏକାଡେମୀ। ଚାଲନ୍ତୁ, ଭିଡ଼ିଓଟି ଆଜିର ଆରମ୍ଭ କରିବା। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଦ୍ୱାରା ପିତାମହ ଭୀଷ୍ମ ଶରଶଯ୍ୟାରେ ଲୀନ ହେଲେ। ଭୂମିଠାରୁ ତାଙ୍କ ଶରୀର ଦୀର୍ଘ 58 ଦିନ ଧରି ଆଘାତରେ କଷ୍ଟ ଭୋଗିଲା। ଏହି ସମୟରେ ପିତାମହ କେବଳ ମୃତ୍ୟୁକୁ ହିଁ ଚାହିଁ ରହିଥିଲେ। ପରନ୍ତୁ ମନରେ କିଛି ପ୍ରଶ୍ନ ଥିଲେ ମଧ୍ୟ କେହି ବି ତାଙ୍କ ଜ୍ଞାତି ପରିଜନ ଉତ୍ତର ଦେଇ ପାରୁନଥିବାରୁ ସେ ପ୍ରାଣତ୍ୟାଗ କରିପାରୁନଥିଲେ। ପରିଶେଷରେ ଏକ ଦିନ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଆସି ପିତାମହଙ୍କ ନିକଟରେ ଉପସ୍ଥିତ ହେଲେ। ଦ୍ୱାରିକାନାଥଙ୍କୁ ଦେଖି ପିତାମହ ଭୀଷ୍ମ ପ୍ରଣାମ ଜଣାଇଲେ। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ପିତାମହଙ୍କୁ ପ୍ରଣାମ ଜ୍ଞାପନ କଲେ। ପିତାମହ ଭୀଷ୍ମ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, "ହେ ମାଧବ, ମୋତେ ତ ମୋ 10 ଜନ୍ମର ସମସ୍ତ ବୃତ୍ତାନ୍ତ ମନେ ଅଛି। ପରନ୍ତୁ ଏ 10 ଜନ୍ମରେ କୌଣସି ପାପ କାର୍ଯ୍ୟ କରିନାହିଁ କି ପାପ କର୍ମରେ ଲିପ୍ତ ହୋଇନାହିଁ। କିନ୍ତୁ ଏ ତୀରଶଯ୍ୟାରେ ଦଣ୍ଡ କ'ଣ ପାଇଁ?" ଶ୍ରୀକୃଷ୍ଣ ମୁରୁକି ହସିଲେ ଓ ପିତାମହଙ୍କୁ ଉତ୍ତର ଦେଲେ, "ହେ ପିତାମହ, ତୁମକୁ ତ ତୁମ 10 ଜନ୍ମର ସମସ୍ତ ବୃତ୍ତାନ୍ତ ମନେ ଅଛି, ପରନ୍ତୁ 10 ଜନ୍ମ ପୂର୍ବ କୌଣସି ବୃତ୍ତାନ୍ତ ମନେ ନାହିଁ। ତାହା ହେଲା ତୁମ 12 ଜନ୍ମର କଥା। ତୁମେ ଯେତେବେଳେ ଏକ ରାଜକୁମାର ଥିଲ, ଏକ ଜଙ୍ଗଲରେ ଭ୍ରମଣ କରୁଥିଲ। ଭ୍ରମଣ ସମୟରେ ଏକ ସର୍ପ ତୁମ ରଥ ସାମ୍ନାକୁ ପଳାଇ ଆସିଥିଲା। ପରନ୍ତୁ ତୁମେ ତୁମ ତୀରରେ ଏହାକୁ ଫିଙ୍ଗି ଦେଇଥିଲ, ଯାହାଫଳରେ ସର୍ପଟି ଏକ କଣ୍ଟକପୂର୍ଣ୍ଣ ଗଛରେ ପଡ଼ି ଛଟପଟ ହୋଇଥିଲା। ଦୀର୍ଘ 18 ଦିନ ଛଟପଟ ହେବା ଫଳରେ ସେ ତୁମକୁ ଅଭିଶାପ ଦେଇଥିଲା, ମୁଁ ଯେମିତି ଦୀର୍ଘ 18 ଦିନ ଧରି ଛଟପଟ ହେଉଛି, ନା ମରିପାରୁଛି ନା ବଞ୍ଚିପାରୁଛି, ତୁମେ ବି ସେହିଭଳି କଣ୍ଟାପୂର୍ଣ୍ଣ ସ୍ଥାନରେ ଛଟପଟ ହେବ।" ଏକଥା ଶୁଣି ପିତାମହ ଭୀଷ୍ମ ପ୍ରଶ୍ନ କଲେ, "ହେ ମାଧବ, ମୋତେ ସେହି କର୍ମର ଫଳ ଦୀର୍ଘ 10 ଜନ୍ମ ମଧ୍ୟରେ କ'ଣ ପାଇଁ ପ୍ରାପ୍ତ ହେଲା ନାହିଁ? ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ ଏହି ଜନ୍ମରେ ଭୋଗିବାକୁ ପଡ଼ିଲା?" ଏକଥା ଶୁଣି ମାଧବ ଉତ୍ତର ଦେଲେ, "ହେ ପିତାମହ, ତୁମେ 10 ଜନ୍ମ ମଧ୍ୟରେ କୌଣସି ପାପ କାର୍ଯ୍ୟ କରିନାହଁ, ତେଣୁ ତୁମକୁ ଅଭିଶାପର ଫଳ ଭୋଗିବାକୁ ପଡ଼ିଲା ନାହିଁ। ପରନ୍ତୁ ଏହି ଜନ୍ମରେ ଅନେକ ପାପ କାର୍ଯ୍ୟରେ ଲିପ୍ତ ହୋଇଅଛ, ତେଣୁ ଅଭିଶାପର ଫଳ ଏହି ଜନ୍ମରେ ହିଁ କେବଳ ଭୋଗିବାକୁ ପଡ଼ିଲା। ପ୍ରଥମତଃ ତୁମେ ତୁମ ପିତା ଶାନ୍ତନୁଙ୍କଠାରୁ ଇଚ୍ଛାମୃତ୍ୟୁର ବର ପ୍ରାପ୍ତ କଲ, ଯାହା ପଞ୍ଚତତ୍ତ୍ୱର ନିୟମ ବିରୁଦ୍ଧ ଆଚରଣ କଲା ଓ ପ୍ରକୃତିର ମଧ୍ୟ ନିୟମ ଉଲ୍ଲଂଘନ କଲା। ଦ୍ୱିତୀୟତଃ ତୁମେ ତୁମ ଅନ୍ଧପୁତ୍ର ଯୁକ୍ତରାଷ୍ଟ୍ର ସହିତ ଗାନ୍ଧାର କନ୍ୟାକୁ ବିବାହ କରାଇଲ। ତୃତୀୟତଃ ହସ୍ତିନାପୁରର ରାଜଗାଦି ରକ୍ଷା କରିବାକୁ ଯାଇ କୁଶାସୀ କୁକର୍ମୀ ଦୁର୍ଯ୍ୟୋଧନର ସାହାଯ୍ୟ କଲ। ଚତୁର୍ଥତଃ ତୁମେ ତୁମ ଆଖି ସାମ୍ନାରେ ନିଜ କୁଳବଧୂ ଦ୍ରୌପଦୀ ପ୍ରତି ଅନ୍ୟାୟ ଓ ଅସଦାଚରଣ ଦେଖିଲ। କିନ୍ତୁ ଏକ ନାରୀ ପ୍ରତି ଅନ୍ୟାୟ ହେଉଥିବାର ଦେଖି ମଧ୍ୟ ତୁମେ ପ୍ରତିବାଦ କଲ ନାହିଁ। ଅନ୍ୟାୟ କରିବା ବ୍ୟକ୍ତି ଯେତିକି ପାପୀ ନୁହେଁ, ଅନ୍ୟାୟ ଦେଖିବା ବ୍ୟକ୍ତି ତାଠୁ ଅଧିକ ପାପୀ ହୋଇଥାଏ। ଏହିସବୁ କାରଣରୁ ତୁମର ପାପର ଘଟ ଏହି ଜନ୍ମରେ ପୂର୍ଣ୍ଣ ହେଲା। ତେଣୁ ସର୍ପର ଅଭିଶାପ ଏହି ଜନ୍ମରେ ଫଳପ୍ରଦ ହେଲା, ଯାହାଫଳରେ ତୁମକୁ କଣ୍ଟାପୂର୍ଣ୍ଣ ତୀର ଉପରେ ଶୋଇବାକୁ ପଡ଼ିଲା।" ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ଏ ଉତ୍ତର ଶୁଣି ପିତାମହ ଭୀଷ୍ମ ନିଜ ମନରେ ଆଶ୍ୱସ୍ତି ଲାଭ କରିଛନ୍ତି ଓ ସହଜରେ ପ୍ରାଣତ୍ୟାଗ କରିଛନ୍ତି। ସୋ ଫ୍ରେଣ୍ଡସ୍, ପିତାମହ ଭୀଷ୍ମଙ୍କ ଶରଶଯ୍ୟା ସମ୍ବନ୍ଧୀୟ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଓଡ଼ିଆ ସ୍ପିରିଚୁଆଲ୍ ଏକାଡେମୀ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇବାକୁ ଭୁଲନ୍ତୁ ନାହିଁ। ଶୁଭ ଦିନ, ଜୟ ଶ୍ରୀକୃଷ୍ଣ।